ଏବେ ସାମ୍ନାକୁ ଆସିଲା ଆଉ ଏକ ଲଘୁଚାପ ବର୍ଷାରେ ଭିଜିପାରେ ଦଶହରା ଦୁର୍ଗା ପୂଜା ବେଳକୁ ଆସିପାରେ ଆଉ ଏକ ଲଘୁଚାପ ପ୍ରଭାବରେ ହାଲୁକାରୁ ମଧ୍ୟମର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଏମିତି ଲାଟେଷ୍ଟ ଅପଡେଟ୍ ଦେଖିପାରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ତେଣୁ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ବର୍ଷାରେ ଭିଜିପାରେ ଦଶହରା ବେଳକୁ ଆଉ ଏକ ଲଘୁଚାପ ଓଡ଼ିଶା ଉପକୂଳ ଆସିପାରେ। ଏହାର ପ୍ରଭାବରେ ଅକ୍ଟୋବର 23ରୁ 26 ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। IMD ଆକଳନ ଅନୁଯାୟୀ ଏହା ଏକ ଲଘୁଚାପ ଘୂର୍ଣ୍ଣିଭୂତ ହୋଇ ଅବପାତର ରୂପ ନେବ ବୋଲି କୁହାଯାଇଛି। ଏହା ଓଡ଼ିଶା ମୁହାଁ ହେବ ବୋଲି ଅକ୍ଟୋବର 24 ତାରିଖ ବେଳକୁ ଓଡ଼ିଶା ଉପକୂଳ ରହିପାରେ। ଏହିପରି ଏକ ଗୋପାଳପୁର ଏବଂ ଚିଲିକା ମଝିରେ ସ୍ଥଳଭାଗ ଛୁଇଁପାରେ। ଆସନ୍ତା 23 ଓ 24 ତାରିଖ ମଧ୍ୟରେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁପାରେ ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ମାତ୍ର ଏହାର ଅଧିକ ଘୂର୍ଣ୍ଣିଭୂତ ହେବା ସମ୍ଭାବନା କମ୍। ଏହାର ତାମିଲନାଡୁ ପାଖାପାଖି ରହିପାରେ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ପରିବେଶ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁଙ୍କ ଆକଳନ ଅନୁଯାୟୀ କେନ୍ଦ୍ରରେ ବଙ୍ଗୋପସାଗର ଆସନ୍ତା 24ରୁ 26 ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି।